ଏହି ଭିଡ଼ିଓଟିରେ ଆମେ 6 ରୁ 24 ମାସ ଶିଶୁମାନଙ୍କ ପାଇଁ ପରିପୂରକ ଖାଦ୍ୟର ପରିମାଣ, ପ୍ରକାରଭେଦ ଓ ବହୁଳତା ବିଷୟରେ ଆଲୋଚନା କରିଛନ୍ତି, ଯାହାକି ପ୍ରଥମ 1000 ଦିନର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଲକ୍ଷ୍ମୀ, କାମ ଦାମ ସରିଲାଣି? ଅଳ୍ପ କିଛି ଅଛି, ଛୁଆକୁ ଧରିକି ବସିଛି। ଅଙ୍ଗନବାଡ଼ି ଦିଦି ଡକେଇଛନ୍ତି ଛୁଆଙ୍କର ଖାଦ୍ୟ ବିଷୟରେ ବୁଝାଇବା ପାଇଁ। ହଁ, ନମସ୍କାର। ସମସ୍ତେ ଭଲ ଅଛ ତ? ହଁ। ମୁଁ ଆଜି ତୁମକୁ ତୁମ ଛୁଆମାନଙ୍କର ପରିପୂରକ ଖାଦ୍ୟ କେମିତି ଦିଆଯିବ ସେ ବିଷୟରେ ବୁଝାଇବା ପାଇଁ ତୁମକୁ ଡାକିଛି ହେଲା। ଲକ୍ଷ୍ମୀ, ତୁମ ଛୁଆର 7.5 ମାସ ହେଇଗଲାଣି। ଜୁମି, ତୁମ ପୁଅର ବି 9 ମାସ ହେଇଗଲାଣି। ଆଉ ସରସ୍ୱତୀ, ତୁମ ଛୁଆର ବର୍ଷେ ହେଇଗଲାଣି। ତ ତୁମ ଛୁଆମାନଙ୍କୁ କେମିତି ଖାଦ୍ୟ ଦିଆଯିବ, ଦିନକୁ କେତେ ଦିଆଯିବ, କ'ଣ କ'ଣ ଖାଦ୍ୟ ଦିଆଯିବ, ଆଉ ତାର ପରିମାଣ କ'ଣ କେମିତି ସବୁ ଆଜି ତୁମକୁ ବୁଝାଇବି ହେଲା। ତୁମ ଛୁଆମାନଙ୍କର ସବୁ ବୟସ, ତୁମ ଛୁଆର ଅଲଗା ବୟସ, ତା ଛୁଆର ଅଲଗା ବୟସ, ତା ଛୁଆର ଅଲଗା ବୟସ। ସେଇ ବୟସ ହିସାବରେ ଆମେ ଛୁଆମାନଙ୍କୁ ଖାଦ୍ୟଟା ବି ପରିମାଣ ଅଲଗା କରିବା, ଖାଦ୍ୟ ଖୋଇବାଟା ବି ଅଲଗା କରିବା। କେଉଁ ଛୁଆ କେତେ, କେଉଁ ବୟସରେ କେତେ ଛୁଆ କେତେ ଖାଇବ ସେ ବିଷୟରେ କହିତେ ପଡ଼ିବ। ସେ ଖାଦ୍ୟ ଯେଉଁ ଆମେ ଦେଉଛେ, ସେ ଖାଦ୍ୟଟା ଦେବା ସାଙ୍ଗେ ସାଙ୍ଗେ ତୁମ ଯେଉଁ ମାଆର କ୍ଷୀର ଦେଉଛ, ସେଇ କ୍ଷୀରଟାକ 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରଖିତେ ପଡ଼ିବ। କ'ଣ ପାଇଁ ନା ମା କ୍ଷୀରରେ ପ୍ରତିରୋଧକ ଶକ୍ତି ବହୁତ ପରିମାଣରେ ଅଛି। ସେଥିପାଇଁ ଅନ୍ୟ ଖାଦ୍ୟ ଦେଲେ ବି ତୁମେ ମା କ୍ଷୀରଟା ଖୋଇବା ପାଇଁ କେବେ ବି ବନ୍ଦ କରିବନି ହେଲା। ଦିଦି ଯାହା କହିଲେ ଠିକ୍ କହିଲେ। ଲକ୍ଷ୍ମୀ, 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଶିଶୁ ଛୁଆମାନଙ୍କୁ ଦେବା ପାଇଁ ଟିଭିରେ ମୁଁ ଦେଖିଛି। ପ୍ରଶ୍ନଟି ହେଲା, 6 ମାସ ପରେ ଶିଶୁର ପରିପୂରକ ଖାଦ୍ୟ ଆରମ୍ଭ କରିବା ପରେ କେତେ ବର୍ଷ ପର୍ଯ୍ୟନ୍ତ ଶିଶୁର ସ୍ତନ୍ୟପାନ ଜାରି ରଖିବା ଉଚିତ? ଉତ୍ତରଟି ହେଲା, 6 ମାସ ପରେ ଶିଶୁର ପରିପୂରକ ଖାଦ୍ୟ ଆରମ୍ଭ କରିବା ପରେ ଶିଶୁକୁ 2 ବର୍ଷ ହେବା ପର୍ଯ୍ୟନ୍ତ ସ୍ତନ୍ୟପାନ ଜାରି ରଖିବା ଉଚିତ। ଆମେମାନେ ଯେତେବେଳେ ଛୁଆମାନଙ୍କର ପରିପୂରକ ଖାଦ୍ୟ ତିଆରି କରିବା, ସେତେବେଳେ ଯେଉଁଥିରେ ତିଆରି ବା ପରିପୂରକ ଖାଦ୍ୟ, ଆମେ ସେଇ ପାତ୍ରଟା ସଫା ରଖିବା, ତା ହାତ ସଫା ରଖିବା। ତାପରେ ଆମେ ଯେଉଁ ଛୁଆକୁ ଖୁଆଇବା, ତା ଯେଉଁ ତାଟିଆ ଚାମଚ ତାକୁ ପରିଷ୍କାର କରିବା ହେଲା। ଛୁଆମାନଙ୍କର ହାତ ଧୋଇବା ସାବୁନରେ ସଫା କରିବା ଭଲ। ତମ ଛୁଆମାନଙ୍କର ହାତ ସବୁଦିନ ସାବୁନରେ ଧୋଇବ। ଆମେ ଯେଉଁ ଛୁଆମାନଙ୍କ ପାଇଁ ଖାଦ୍ୟ ତିଆରି କରିବା, ସେଗୁଡ଼ାକ ସବୁ ଭଲ ହୋଇଥିବା ଦରକାର ହେଲା। ଯେପରି ଆମେ ତଟକା ପନିପରିବା ଆଉ ଫଳମୂଳ ଗୁଡ଼ାକ ତଟକା ହୋଇଥିବା ଦରକାର। ପଚା ପନିପରିବା କି ଫଳମୂଳ ବ୍ୟବହାର କରିବାନି, କାହିଁକିନା ଛୁଆମାନଙ୍କର ଦେହ ଖରାପ ହେବ। ଖାଦ୍ୟଟିକୁ ରାନ୍ଧିକିରି ଆମେ ସବୁବେଳେ ଘୋଡ଼େଇକିରି ରଖିବା ହେଲା। ତାକୁ ଯେତେବେଳେ ମାଛି ମଶା ବସିବେ, ତାକୁ ଆମେ ଟିକେ ସତର୍କ ହେବା ଦରକାର। ତାପରେ ଫୁଟା ହୋଇଥିବା ପାଣି, ଫୁଟା କ୍ଷୀର ଛୋଟ ଛୁଆମାନଙ୍କୁ ଆମେ ବ୍ୟବହାର କରିବା। ଆମେ ଯେଉଁ ଛୋଟ ଛୁଆକୁ ପାଣି ପିଇବା ପାଇଁ ଦେବା, ସେଇ ପାଣିଟାକୁ ଆମେ ଫୁଟେଇକିରି ସଫା ପାତ୍ରରେ ଘୋଡ଼େଇକିରି ରଖିବା। ଛୁଆକୁ ଆମେ ଯେତେବେଳେ ପିଇବା ପାଇଁ ଚାହିଁବ, ସେତେବେଳେ ଆମେ ତାକୁ ପିଇବା ପାଇଁ ଦେବା। ଖାଦ୍ୟକୁ କେମିତି ଭଲ ଆଉ ଟିକେ ଭଲକିରି କରିବା ପାଇଁ, ଭଲ ଭିଟାମିନ୍ ପାଇବା ପାଇଁ, ସେ ଖାଦ୍ୟରେ ଆମେ ଚିନି କିମ୍ବା ଗୁଡ଼ ମିଶାଇଦେବା ହେଲା। ଚିନି ଅପେକ୍ଷା ଗୁଡ଼ଟା ଦେଲେ ଭଲ, କାହିଁକିନା ଛୁଆମାନଙ୍କୁ ଖାଇବା ପାଇଁ ରୁଚିକର ବି ହେବ। ଇଆଡ଼େ ଆମେ ଯେଉଁ ଆମର ଆଇରନ୍ କୁହନ୍ତି, ଶକ୍ତି ହୁଏ, ଯେଉଁଟା ରକ୍ତ ଆସେ, ସେଇଟାକୁ ବି ହେଇପାରିବ। ତା ସାଙ୍ଗରେ ଆମେ ଯେଉଁ ଛୁଆମାନଙ୍କର ଖାଦ୍ୟ ତିଆରି କରୁଛେ, ସେଠି ଟିକେ ଆୟୋଡ଼ିନ୍ ଯୁକ୍ତ ଲୁଣ ଟିକେ ମିଶାଇଦେବା ହେଲା। ସେତେବେଳେ ଯେଉଁ ଆମେ ଛୋଟ ଛୁଆ ଅଭ୍ୟାସ କରିଥିଲେ, ଛୁଆର 10 ରୁ 12 ଦିନ ଭିତରେ ଯେଉଁ ସୁଜି କ୍ଷୀରି, ଛତୁଆ କ୍ଷୀରି ଆଉ ଚୁଡ଼ା କ୍ଷୀରି, କେଉଁ କ୍ଷୀରିଟା ଛୁଆ ଖାଇବା ପାଇଁ ଅଧିକା ଭଲ ପାଉଥିଲା? ଛତୁଆ କ୍ଷୀରି ବି ଆଉ ଚୁଡ଼ା କ୍ଷୀରି ବି ଛୁଆ ଖାଇବା ପାଇଁ ଭଲ ପାଉଥିଲା
ବର୍ତ୍ତମାନ ଛୁଆର ଖାଦ୍ୟ ପରିମାଣ ବଢ଼େଇବା ହେଲା। ଆଜ୍ଞା। ଆମର ଯେଉଁ ଏଇ ଗିନାରେ ଅଧ ଗିନା ଲେଖାଏଁ ଦିନରେ 3 ଥର ଛୁଆକୁ ଖାଇବା ପାଇଁ ଦେବା। ତା ସାଙ୍ଗରେ ମା କ୍ଷୀର ବି ଛୁଆକୁ ଦେବା। ଛୁଆ ଯେତେବେଳେ ଚାହିଁବ ମା କ୍ଷୀର ଖାଇପାରିବ, କିଛି ଅସୁବିଧା ହେବନି ହେଲା। ଆଜ୍ଞା। ବର୍ତ୍ତମାନ ଛୁଆକୁ ଆମେ ସବୁ କଥା ଖାଇବା ପାଇଁ ଦେଇପାରିବା। ତୁମକୁ ଯେଉଁ କହିଥିଲି ବୋଇତାଳୁ ଆଉ ଗାଜର ସିଝା ତାହା ରଖିଛ ନା? ହାତ ତ ସଫା କଲ ପରିଷ୍କାର କରି, ତାକୁ ଭଲ ଭାବରେ ଚକଟ। ଯେଉଁ ସିଝା ପାଣି ରଖିବା ପାଇଁ କହିଥିଲି, ସିଝା ପାଣି ରଖିଛ ନା? ହଁ, ସେ ସିଝା ପାଣି ଟିକେ ଆଣ, କାହିଁକିନା ତାକୁ ଟିକେ ପାଣି ଟିକେ ମିଶାଇ ଦେଲେ ଭଲ କି ଚକଟି ହେବ, ଖାଇବା ପାଇଁ ସୁବିଧା ହେବ। ଭଲକିରି ଚକଟ। ସେଇ ଯେଉଁ ଖଦଡ଼ ଅଂଶଟାକ ବାହାର କରିଦେବ, କ'ଣ ମାନେ ଛୋଟ ଛୁଆ ଖାଇପାରିବେନି ତ, ସେଟାକୁ ଭଲକିରି ଚକଟିକିରି ବାହାର କରିଦେବ। ସେ ଗ୍ରାଇଣ୍ଡରରେ ଯେଉଁ ମିଶାଇକି ଦେଉଛନ୍ତି ସେଟାକ ଜମା ଦେବନି, ସେଟା ଛୁଆମାନଙ୍କୁ ଖରାପ ହେବ ଦେହରେ ହେଲା। ସେ ଖାଦ୍ୟରେ ଅଳ୍ପ ଟିକେ ମିଶାଇବା, କାହିଁକିନା ଏଇଟା ଦେଲେ ଆୟୋଡ଼ିନ୍ ଯୁକ୍ତ, ଏଇଟା ହେଉଛି ମୁଣ୍ଡର ବୁଦ୍ଧି ହୁଏ କହନ୍ତି ଆୟୋଡ଼ିନ୍ ଯୁକ୍ତ ଲୁଣ ଦେଲେ ହେଲା। ସେଥିପାଇଁ ତାକୁ ଅଳ୍ପ ମିଶାଇକି ଛୁଆକୁ ଖାଇବା ପାଇଁ ଦିଆହେବ। ଚକଟି ସାରିଲ, ଏବେ ଛୁଆର ଖାଇବା ହେଇଗଲା, ତାକୁ ଢଙ୍କେଇ ଦିଅ, ତାପରେ ଯାଇକି ଛୁଆକୁ ଆଣ ଖୋଇବା ପାଇଁ ଦେବା ହେଲା। ଆମେ ଆଗେ ପଛରେ ଛୁଆକୁ ଦେଉଥିଲେ ଛତୁଆ କ୍ଷୀରି, ଚୁଡ଼ା କ୍ଷୀରି, ଚାଉଳ କ୍ଷୀରି ଖାଇତେ ଦେଉଥିଲେ। ବର୍ତ୍ତମାନ ଛୁଆକୁ କ'ଣ କରିବା, ଆମେ ସିଝା ସବୁ ଦେବା। କ'ଣ କ'ଣ ସିଝା ଦେବା? ଅମୃତଭଣ୍ଡା ସିଝା ଦେବା, ବାଇଗଣ ସିଝା, ଆଳୁ ସିଝା, ବୋଇତାଳୁ ସିଝା, ଗାଜର ସିଝା, ଶାଗ ସିଝା, ଏମିତି ସବୁ ମିଶାଇକିରି ଚକଟିକିରି ଛୁଆକୁ ଆମେ ଖାଇବା ପାଇଁ ଦେଇପାରିବା। ଲକ୍ଷ୍ମୀ, ଭାତ ସହିତ ଡାଲି ଚକଟିକିରି ଦେଇପାରିବ, କଞ୍ଚା କଦଳୀ ଦେଇପାରିବ, ପିଠା ସହିତ କ୍ଷୀର ସହିତ ଗୋଳେଇକି ଦେଇପାରିବ। ଛୁଆକୁ ପାଚିଲା ଫଳ ବି ଦେଇହେବ, ଅମୃତଭଣ୍ଡା, ପାଚିଲା ଆମ୍ବ, କଦଳୀ, ସେଉ, ଅଙ୍ଗୁର, ଏମିତି ସବୁ ଛୁଆକୁ ଖୁଆଇ ବି ପାରିବ। କାଜୁ, ଚିନାବାଦାମ ଯେଉଁ ଖାଇବା ପାଇଁ ଦିଆଯିବ, ତାକୁ ଭଲ ଭାବରେ, ସେଟା ତ ଟାଣୁଆ ଜିନିଷଟା ଛୁଆ ଖାଇପାରିବେନି, ତାକୁ ପେଷିକିରି ଖାଇବା ପାଇଁ ଦେବ। କ୍ଷୀର, ଦହି, ଛେନା, ଆଳୁ, କନ୍ଦମୂଳ ଏଗୁଡ଼ାକ ଛୁଆମାନଙ୍କୁ ଦେବା ପାଇଁ ପଡ଼ିବ। ଏଗୁଡ଼ା ଯେଉଁ ଖାଇବା ପାଇଁ ଦିଆଯିବ ଛୁଆମାନଙ୍କୁ, ସେଗୁଡ଼ାକ ହେଉଛି ଭଲ ଭାବରେ ଚକଟିକିରି ଛୁଆମାନଙ୍କୁ ଖାଇବା ପାଇଁ ଦିଆଯିବ। ସେଇ ଖାଦ୍ୟରେ କ'ଣ କରିବା, ଆମେ ତେଲ କିମ୍ବା ଘିଅ ଟିକେ ମିଶାଇକିରି ଖାଇବା ପାଇଁ ଦେବା। ତା ସାଙ୍ଗରେ କ'ଣ କରିବା, ଟିକେ ଆୟୋଡ଼ିନ୍ ଯୁକ୍ତ ଲୁଣ ମିଶାଇକିରି ଦେବା ଖାଇବା ପାଇଁ। ପ୍ରଶ୍ନଟି ହେଲା, 6 ମାସ ପରେ ଶିଶୁଟି ମା କ୍ଷୀର ସହିତ ଅନ୍ୟ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ? ଉତ୍ତରଟି ହେଲା, 6 ମାସ ପରେ ଶିଶୁଟି ମା କ୍ଷୀର ସହିତ ଅନ୍ୟ ସବୁ ପ୍ରକାରର ଖାଦ୍ୟ ଖାଇବା ଉଚିତ, ଯଥା ଶସ୍ୟ ଜାତୀୟ, ଚାଉଳ, ଚୁଡ଼ା, ସୁଜି, ଗହମ ଇତ୍ୟାଦି, ଡାଲି ଜାତୀୟ, ମସୁର, ବୁଟ, ମୁଗ, ହରଡ଼ ଇତ୍ୟାଦି, ତୈଳ ଜାତୀୟ, କାଜୁ, ଚିନାବାଦାମ, କ୍ଷୀର ଜାତୀୟ, କ୍ଷୀର, ଦହି, ଛେନା, ଆମିଷ ଜାତୀୟ, ଅଣ୍ଡା, ମାଛ, ମାଂସ, କଲିଜା। ଏହି ଆମିଷ ଜାତୀୟ ଖାଦ୍ୟ ଶିଶୁ 9 ମାସ ପରେ ଖାଇବା ଉଚିତ। ସବୁଜ ପନିପରିବା, ପାଳଙ୍ଗ, ସଜନା ଶାଗ ଇତ୍ୟାଦି, ହଳଦିଆ ରଙ୍ଗର ଫଳ ଓ ପନିପରିବା, ପାଚିଲା ଅମୃତଭଣ୍ଡା, ଆମ୍ବ, କଦଳୀ, ଗାଜର, ବିଲାତି, ବୋଇତାଳୁ ଇତ୍ୟାଦି, ଅନ୍ୟାନ୍ୟ ପରିବା, ଆଳୁ, କନ୍ଦମୂଳ, କଞ୍ଚା କଦଳୀ ଇତ୍ୟାଦି। ତୋର ଛୁଆର 9 ମାସ ପୁରିଗଲାଣି, 10 ଚାଲିଗଲାଣି, ତ ତାକୁ ଯେଉଁ ଖାଦ୍ୟ ବଢ଼େଇଥିଲି, ବଢ଼େଇବା ପାଇଁ କହିଥିଲି, ତାହା ବଢ଼େଇଛୁ ନା? ତା ସାଙ୍ଗରେ ମାଛ, ମାଂସ, ଅଣ୍ଡା ଖାଇବା ପାଇଁ କୁହାହେଇଥିଲା, ତାହା ଦେଇଛୁ କି ନାହିଁ? ହଁ ଦିଦି, ଆପଣ ଯାହା କହିଥିଲେ ସେଭଳି ମୁଁ ଛୁଆକୁ ଖାଇବାକୁ ଦେଉଛି। ଅଧ ତାଟିଆରୁ ଅଧିକ ଦିନରେ 4 ଥର ଖାଇବାକୁ ଦେଉଛି। ଛୁଆକୁ ଅଣ୍ଡା ମାଂସ ଖାଇବାକୁ କହିଥିଲେ ଯେ ଏଇନା ଛୋଟ ଛୁଆ ହେଇଛି, ଖାଇବାକୁ ଦେଇନି। ସିଏ ବି ଛୋଟ ଛୁଆ ଖାଇପାରିବନି, ସେଥିପାଇଁ ଆମ ଶାଶୁ ଶ୍ୱଶୁର ବି ମନା କରିଛନ୍ତି ଖାଇବା ପାଇଁ ନା। ଆରେ ଝୁମି, ତୁମେ ତ ବହୁତ ବଡ଼ ଭୁଲ କାମଟେ କରିଦେଇଛ। ମୁଁ ତୁମକୁ ପା ଛୁଆକୁ 9 ମାସ ହେଇଗଲାଣି, ତାପରେ ତୁମ ଛୁଆକୁ ମାଛ, ମାଂସ,
अंडा कलिजा देवा पाई कही एगुड़िक मध्य बहुत पुष्टिकर खाद्य थाए जोटा कि छुआ को बढ़िबार साहाय्य करे है ठीक समय जदि ठीक परिमाण रे आम विभिन्न प्रकार खाद्य छुआ को न देवा ताहले छुआर विकास ठीक भाव में हो पारनी यहाँ है तांकर गुरुत्वपूर्ण समय यही समयटा हूँ आमर 1000 दिन भितर ता छुआर विकास होता है केतक छुआ मान जन्म समय भल ओजन थाए है किंतु ताकू बयस अनुसार ठीक परिमाण रे एवं विभिन्न प्रकार परिपूरक खाद्य न दिया जिबारु से छुआ मान कुपोषणर शिकार होता भूमि अंडा माछ मांस मजा एगा सिझेकी तुम छुआ को दब आज तो छुआ कौन तैयारी खाइबा भात डाली अमृतभंडा सिझा गाजर सिझा तैयारी की मो छुआ को खाइबा आयोडीन युक्त लुण आ तेल मिसैचु ना पकई दीदी हाँ तू से तो खोचु किंतु अंडा तू मना करते घरे खाइबा मु आज घर सिझेकी अंडा आनी तो छुआ को आज सिझा अंडा खाइबा देबा साधारणतः गाँ गहली छोट छुआ मान बोईतालु देवाई मना करती कहीं छुआ को काले बात मार बोली किंतु सेटा है भूल धारणा सबु प्रकार हलदिया नाली नारंगी फल एवं पनीपरिबार विटामिन ए थाए विटामिन ए हूँ आमर रोग प्रतिरोधक शक्ति अधिक थाए से आम छोट छुआ मान यही सबू फल देवा दरकार कहीं आज जो आम गाजर बोईतालु जो सिझा छुआ को देले देखला ना केते सुंदर खाइला तुम छुआ वर्तमान तुम छुआ को तो 12 मास हो गलानी सी सब जिनस खाई परिबो हला तमे जेमिति झुमिकी बुझौथलो माछ मांस अंडा भल भाव में खाया दब कलिजा खाया दब से भली तमे भी से तुम छुआ को खाया दौच बोली तमे आज ताकू बुझे पारछ धन्यवाद किंतु तमे छुआ को ये सब जिनस खुआइबा संगे संगे से हाथ में केमती खाइबा अभ्यास करबो सेडाक अभ्यास करबो छुआर तो वर्षकर हो गलानी ये जो ताटिया देखुच ये ताटिया ताटिए नेखा दिन को 5 थर अधिका खुई पार है हाथ में खुआइबा अभ्यास कर झुमी तो छुआर भी तो 9-10 मास हो गलानी ताकू भी ता हाथ में केमती खाइब टिके चेष्टा करिवु है। प्रश्नटी है शिशुर बयस बढ़िबा संगरे तार खाद्यर परिमाण किपरि बढ़िबा दरकार। उत्तरटी है 6 ରୁ 9 मासर शिशु को थर को अध ताटिया दिन को 3 थर 9 ରୁ 12 मासर शिशु को थर को अध ताटिया अधिक दिन को 4 थर एवं 12 ରୁ 24 मासर शिशु को थर को 1 ताटिया बा ताठारू अधिक खाद्य दिन को 5 थर देवा उचित। मन रखंतु ताटियाटी 250 ग्राम होइथिबा दरकार। दीदी आज आनिके आंब कदली भात डाली तरकारी अंडा घरे समस्ते जहाँ खाऊछंती से खाऊछी खाली तापाई तेल मसला कम और नरम होइथिबा खाद्य से खाऊछी। जहाँ बुझेल आज जहाँ मु शुणिली सबु प्रकार सबु खाद्य जिनस
ମାନେ ଛୁଆମାନଙ୍କୁ ଦେବା ଉଚିତ? ଛୁଆମାନଙ୍କୁ ସବୁ ପ୍ରକାର ଖାଦ୍ୟ ଦେବା ଉଚିତ। ଗୋଟିଏ ପ୍ରକାରର ଖାଦ୍ୟ ଖୁଆଇଲେ ଛୁଆଟି ବିଭିନ୍ନ ପ୍ରକାରର ପୁଷ୍ଟିସାର ପାଇପାରିବ ନାହିଁ। ଛୁଆମାନଙ୍କର ଯେତେବେଳେ ଦେହ ଖରାପ ହୁଏ ସେମାନେ ଖାଇବା ପାଇଁ ରାଜି ହୁଅନ୍ତିନି। ସେଥିପାଇଁ ଯାହା ଯେଉଁ ଆମର ଘରୋଇ ଜିନିଷ ଛୁଆମାନଙ୍କୁ ଦିଆଯିବ ଖାଇବା ପାଇଁ ସେଇଟା ଅଳ୍ପ ଅଳ୍ପ ଦେବ। ତା ସାଙ୍ଗରେ ମା କ୍ଷୀର ସବୁବେଳେ ଚାଲୁ ରଖିବ। ମା କ୍ଷୀର ଖାଇବା ବନ୍ଦ କରିବନି। ଛୁଆର ଯଦି ଦେହ ଖରାପ ଭଲ ହୋଇଗଲା 10-15 ଦିନ ପରେ ଯେଉଁ ଖାଦ୍ୟଟା ଖାଇବା ପାଇଁ ଦେବ ତାକୁ ଅଧିକା ଥରେ ଖାଇବା ପାଇଁ ଦେବ। କାହିଁକିନା ତା'ର ଓଜନଟା କମିଯାଇଥିବ, ଦେହ ଖରାପ ହୋଇକି ଦୁର୍ବଳ ହୋଇଯାଇଥିବ। ତ ଛୁଆକୁ ଖୁଆଇଲା ବେଳେ ତ ମାଆମାନଙ୍କୁ କ'ଣ କରିବା ପାଇଁ ଟିକେ ଧୈର୍ଯ୍ୟ ଧରିକିରି ଖୁଆଇବା ପାଇଁ ପଡ଼ିବ। ଛୋଟ ଛୁଆ ତ ଖାଇବା ପାଇଁ ବୁଝନ୍ତିନି, ତାଙ୍କୁ ଗୀତ କହି ଗପ କହି ଦୁନିଆ ଗଛପତ୍ର ଦେଖେଇକିରି ଖୁଆଇବା ପାଇଁ ପଡ଼ିବ ହେଲା। ସେତିକି ଧୈର୍ଯ୍ୟ ଦରକାର ନିହାତି। ଆଉ ବିରକ୍ତି ହେଲେ ହେବନି, କାହିଁକିନା ଛୋଟ ଛୁଆ ସେମାନେ ନିହାତି ଖାଇବେ। ମୁଁ ଆଜି ଯେଉଁ ଖାଇବା ବିଷୟରେ ସବୁ ବୁଝେଇଲି ଛୁଆମାନଙ୍କୁ ସେଇଭଳିଆ ଖାଇବା ପାଇଁ ଦେବ ହେଲା। ଯଦି କିଛି ଅସୁବିଧା ହେଲା ତାହେଲେ ମୋ ସାଙ୍ଗରେ କଥାବାର୍ତ୍ତା ହେବ। ମୁଁ ଆଜି ଯାଉଛି ହେଲା। ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ 6ରୁ 24 ମାସର ଶିଶୁଙ୍କ ବୟସ ଅନୁସାରେ ପରିପୂରକ ଖାଦ୍ୟ ବିଷୟରେ ଆଲୋଚନା କଲେ। ପରିପୂରକ ଖାଦ୍ୟ ଖାଇବା ସହିତ ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଚାଲୁ ରହିବା ଆବଶ୍ୟକ। ପରିପୂରକ ଖାଦ୍ୟ ତିଆରି କରିବା ପୂର୍ବରୁ ଏବଂ ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ସଫାସୁତୁରା ରହିବା ନିହାତି ଆବଶ୍ୟକ। ମନେ ରଖନ୍ତୁ, ଛୁଆର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତା'ର ଖାଦ୍ୟର ପରିମାଣ ମଧ୍ୟ ବଢ଼ାଇବା ଦରକାର। ଶିଶୁକୁ ବିଭିନ୍ନ ପ୍ରକାର ଖାଦ୍ୟ ଖୁଆନ୍ତୁ, ଯାହାଫଳରେ କି ସେ ସବୁ ପ୍ରକାର ପୁଷ୍ଟିସାର ପାଇବ। ଏବଂ ଶିଶୁକୁ 9 ମାସ ପୂରିବା ପରେ ଅଣ୍ଡା, ମାଛ, ମାଂସ ଇତ୍ୟାଦି ଦେବା ପାଇଁ ଭୁଲନ୍ତୁ ନାହିଁ।